ଦର୍ଶକ ବନ୍ଧୁ, ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା, ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ସହ କାର୍ଯ୍ୟକାରୀ କରିବା ପାଇଁ ସରକାରୀ କର୍ମଚାରୀଙ୍କ ମୋଟା ଆଙ୍କରେ ଦରମା ଦେଇ ନିୟୋଜିତ କରାଯାଉଛି। ମାତ୍ର ଅନେକ କ୍ଷେତ୍ରରେ ଏହି ଯୋଜନା ସଠିକ୍ ହିତାଧିକାରୀଙ୍କ ନିକଟରେ ଅପହଞ୍ଚ ରହିଥିବା ଦେଖିବାକୁ ମିଳିଛି। ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଭୋଳାସାହିରେ। ଦେଖିବା ଆପଣଙ୍କ ଗାଁରୁ ଏହି ରିପୋର୍ଟ। ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତ ଅନ୍ତର୍ଗତ ଭୋଳସାହି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ସାହି ଥିଲେ ମଧ୍ୟ ଦୀପ ତଳ ଅନ୍ଧାର ପରି 40ରୁ ଉର୍ଦ୍ଧ୍ୱ ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ପରିବାର ସରକାରଙ୍କ ଅଧିକାଂଶ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଦିନ ମଜୁରିଆ ଭାବେ ଜୀବନ ନିର୍ବାହ କରୁଥିବା ଏହି ଆଦିବାସୀମାନଙ୍କ ମଧ୍ୟରୁ ଅନେକ ଏବେ ଭୂମିହୀନ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମିପଟା ପାଇନାହାନ୍ତି। ଆଉ ପଟା ପାଇବା ନଥିବା କାରଣରୁ ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ 7 ସପନ ପାଲଟିଛି। ନିଜେ ଘରେ ଖଣ୍ଡେ କରିବା ପାଇଁ ଅସମର୍ଥ କାରଣରୁ ଏହି ଗରିବ ପରିବାରମାନେ କିଏ କୁଡ଼ିଆ ତ କିଏ ପାଲ ଟାଣି ଖରା ବର୍ଷା ଓ ଶୀତରେ ଆଶ୍ରୟ ନେଉଛନ୍ତି। ଆଜ୍ଞା, ଆମେ ତ ଏମିତି ସରକାର ଆମ ପାଇଁ କିଛି ଯୋଜନା କରୁନାହାନ୍ତି। ଆମେ ଏମିତି ରହିଛୁ, ପାଲ ପାଲ ଟାଙ୍ଗିକି ରହିଛୁ, ସରକାର ଆମ ପାଇଁ କିଛି ଯୋଜନା କରୁନାହାନ୍ତି। ତାହେଲେ ଆମେ କେମିତି ଚଳିମୁ? ପାଲ ପାଲ ଟାଙ୍ଗିକି ସରକାର କହୁଛନ୍ତି ଏଇଟା ମିଳୁଛି ଏଇଟା ମିଳୁଛି, କିନ୍ତୁ ଆମ ପାଇଁ କିଛି ମିଳୁନାହିଁ। କାହା ପାଇଁ ମିଳୁଛି ତ କାହା ପାଇଁ ନାହିଁ। ତାହେଲେ ବୁଟ ପାଇଁ ହେଲା ବେଳେ ସଦାବେଳେ ଆମ ଲୋକଙ୍କ ସବୁ ଦୌଡ଼ିକି ପଳେଇ ଯାଉଛନ୍ତି, କିନ୍ତୁ ଆମ ପାଇଁ କିଛି ମିଳୁନାହିଁ। ତାହେଲେ ଆମେ କଣ କରିମୁ କୁହ? ଆଜ୍ଞା, ଆମେ ମାଟି ଛାଟିକିରି ଏଇ ଯୋଉ ଜଟା ବଟାରେ ଚାଟିକି ଦେଇକିରି ତାପରେ କାନ୍ଥ ଟିକେ ଉଠେଇ ଦେଇଛନ୍ତି ଜଷ୍ଟ ଅଳ୍ପ ଟିକେ। ତାପରେ ଯୋଉ ପବନ ବର୍ଷା ବି ହଉଛି ଆଜ୍ଞା, ଗଡ଼ି ଯାଉଛି ପାଣି ପୁଣା ସେମିତି ସେଇଭଳିଆ ଉତ୍ତରେ ରହିଯାଉଛୁ ଆଉ। ତାପରେ ଆଜ୍ଞା, ଆଉ ଯୋଉ ଘର ଦୁଆର ବି ଭଲ ସେ ଭାଙ୍ଗି ଯାଇ ସାରିଲାନି, କେମିତି ରହିମୁ ଆମେ? ଆଜ୍ଞା, କେମିତି ରହିମୁ? ସେଠି ତ ଆମେ ତ ସବୁ ଛୁଆ ପିଲାଙ୍କୁ ଜ୍ୱର ସବୁ ଆସୁଛି ସେଇ ଥଣ୍ଡାରେ, କ'ଣ କରିମୁ ଆଜ୍ଞା? ତା ଘର ଦୁଆର ତ ଭଲ ନାହିଁ, ଏଇ ତ ରହୁଛୁ ମାଟି ଘର ଚାଟିକି ରହୁଛୁ, ଆଉ କ'ଣ କରିବା ସାର? ଏଇ ତ କେହି ବି ଦେଉନାହାନ୍ତି ସରକାର ମାନେ, ଏଇ ଜଙ୍ଗଲ ତ ଏମିତି ଆମ ଜଙ୍ଗଲ ପାଖରେ ଘର, ଆଉ ଜଙ୍ଗଲ ପାଖରେ ରହୁଛୁ ମୁଁ ଯେ କ'ଣ ସେମିତି ସରକାର ବି ଦେଉନାହିଁ କିଛି ନାହିଁ। ଖାଲି ସେତିକିରେ ସମସ୍ୟାର ଶେଷ ହେଉନାହିଁ। ଏହି ବସ୍ତିରେ କିଛି ଲୋକଙ୍କ ନିକଟରେ ନିଜର ନାଗରିକ ପରିଚୟ କିମ୍ବା ଭୋଟର କାର୍ଡ କିମ୍ବା ଆଧାର କାର୍ଡ ନଥିବାରୁ ବହୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟପଟେ ଘଟଗାଁ ବିଡ଼ିଓଙ୍କୁ ଏ ସମ୍ପର୍କରେ ପଚାରିବାରୁ ଅନୁଧ୍ୟାନ କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ତେବେ ଖୁବ୍ ଶୀଘ୍ର ଜଙ୍ଗଲ ଜମିପଟା ପ୍ରଦାନ କରିବା ସହ ଆବାସ ଯୋଜନାରେ ସାମିଲ କରିବା ପାଇଁ ପ୍ରାଧାନ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆପଣଙ୍କ ପାଖରୁ ତ ଖବର ପାଇଲି ଭୋଳସାହିରେ ଆମର ସିଡ୍ୟୁଲ୍ ଟ୍ରାଇବ୍ ଲୋକ କିଛି ଅଛନ୍ତି ଯେଉଁମାନେ ଘର ବି ସରକାରଙ୍କ ତରଫରୁ ପାଇନାହାନ୍ତି ବୋଲି, ତେଣୁ ଆଉ ତାଙ୍କୁ ଜମି ବି ନାହିଁ ବୋଲି ସେମାନଙ୍କର ଆପଣ କହୁଛନ୍ତି। ତେଣୁ ମୁଁ ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ସପ୍ତାହ ଭିତରେ ଆମର WO ଯଦିଓ ପାଟନା ବ୍ଲକର ସେ କାମରେ ଅଛନ୍ତି, ତାଙ୍କର ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି, ଗୋଟେ ସପ୍ତାହ ଭିତରେ ଆମେ ଇନକ୍ୱାରି କରିବୁ। ଆଉ ଇନକ୍ୱାରି ଯାହା ବାହାରିବ, ଯଦି ସେମାନେ ଜାଗା ନାହିଁ ଜାଗା ପାଇବା ପାଇଁ ଯୋଗ୍ୟ ସରକାରଙ୍କର ଯେଉଁ ନିୟମ ଅନୁସାରେ, ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି ଆଉ ଯଥାଶୀଘ୍ର ତାଙ୍କୁ ଜାଗା ବି ପ୍ରଦାନ କରାଯିବ। ଆଉ ଥରେ ଜାଗା ପାଇଲେ ଆମେ ତାଙ୍କୁ ବିଜୁ ପକ୍କା ଘର ଯୋଜନାରେ ହେଉ ବା ଯଦି ତାଙ୍କ ନାଁ SECCରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଥିବ, ତାକୁ ଭେରିଫାଏ କରି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା। ତେବେ ଦୀର୍ଘଦିନ ହେବ ପ୍ରଶାସନ ଆଢୁଆଳରେ ରହିଆସୁଥିବା ଏହି ଗରିବ ଆଦିବାସୀମାନଙ୍କୁ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରାଗଲେ ସେମାନଙ୍କ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିପାରିବ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ହେଡ୍‌ଲାଇନ୍ ଓଡ଼ିଶା। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଜମୁଛି କେନ୍ଦୁଝର ଜିଲ୍ଲା ସାନ ଘାଗରାରେ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ଋତୁ ଚାଲିଥିବାରୁ ମନୋରମ ଦୃଶ୍ୟ ସାନ ଘାଗରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ଏବେ ସମାଗମ ହୋଇଛି। ଜଳପ୍ରପାତକୁ ମନଭରି ଉପଭୋଗ କରିବା ପାଇଁ କୃତିମ ହ୍ରଦରେ ବୋଟ୍ ଚାଳନା ଓ ବଣଭୋଜି କରି ନୂଆବର୍ଷକୁ ସ୍ୱାଗତ କରୁଛନ୍ତି। ଆଉ ନୂଆବର୍ଷରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖିବା ଆପଣଙ୍କ ଗାଁରୁ ଏହି ରିପୋର୍ଟ। ଚାଲିଛି ପର୍ଯ୍ୟଟନର ଋତୁ। କେନ୍ଦୁଝର ଜିଲ୍ଲା ସାନଘାଗରାରେ ଜମୁଛି ପର୍ଯ୍ୟଟକଙ୍କର ବେଶ ଭିଡ଼। ସହରଠାରୁ ମାତ୍ର 5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ପରିବେଷିତ ହୋଇଛି ଏହି ମନୋରମ ପର୍ଯ୍ୟଟନସ୍ଥଳୀ। ତେଣୁ ନୂଆ ବର୍ଷରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସୁଅ ଛୁଟିଛି। ତେବେ ପାହାଡ଼ ପର୍ବତ ଘେରା
ପ୍ରାକୃତିକ ଶୋଭାରାଜରେ ଭରପୂର ସାନ ଘାଗରା ସୃଷ୍ଟି କରିଛି ମାଛ କାନ୍ଦ୍ରା ନଦୀରେ। ପ୍ରାକୃତିକ ଝରଣା ସହ ବୋଟିଂ ଓ ଜଙ୍ଗଲୀ ଦ୍ରବ୍ୟର ଆସର ତା ସାଙ୍ଗକୁ ଭଳିକି ଭଳି ଆଚାର ଲୋକମାନଙ୍କୁ ବେଶ ଭରପୂର ମନୋରଞ୍ଜନ ଯୋଗାଇଦେଇଛି। ତେବେ ନୂଆ ବର୍ଷରେ ସାଙ୍ଗସାଥୀ ସହ ପରିବାର ଧରି ବଣଭୋଜିର ମଜା ଉଠାଉଛନ୍ତି ଲକ୍ଷାଧିକ ପର୍ଯ୍ୟଟକ। ଘାଗରା ବିଷୟରେ ଶୁଣିଥିଲି, ଏ ଜାଗା ବିଷୟରେ, ତ ଆସିକି ବହୁତ ଖୁସି ଲାଗୁଛି। ଆଉ ସବୁ ଜିନିଷ ଦେଖିଲି, ବହୁତ ବହୁତ ଭଲ ଲାଗିଲା। ଆଉ ୱାଟରଫଲ୍ ଦେଖିଲି, ମୋତେ ବେଶୀ ଖଟା ବହୁତ ଭଲ ଲାଗିଲା। ନୂଆ ବର୍ଷ ପାଇଁ ଏଠି ପିକନିକ୍ କରିବା ପାଇଁ ବଢ଼ିଆ ସ୍ପଟ୍। ଇଆଡ଼େ ପିକନିକ୍ କରିବାକୁ ଆସିଲେ ମନ ପୁରା ପ୍ରଫୁଲ୍ଲିତ ହୁଏ ଏବଂ ପରିବେଶ ପରିସ୍ଥିତି ବହୁତ ବଢ଼ିଆ। ଆଗକୁ ଗୋଟେ ଝରଣା ଅଛି, ଝରଣାଟା ଏତେ ମସ୍ତି ଲାଗୁଛି, ସେଠି ଠିଆ ହେଇ ବହୁତ ପିଲା ସମସ୍ତ ମସ୍ତି କରୁଛନ୍ତି। ପିକନିକ୍ କରିବା ପାଇଁ ବଢ଼ିଆ ସ୍ପଟ୍ ଘାଗରା ଆସିଛି। ତାପରେ ବହୁତ ଭଲ ଜାଗା ବୋଲି ଶୁଣିଥିଲି, ଶୁଣିବାକୁ ପାଇଲି ଯେମିତି ଆସିଛି, ବହୁତ ଭଲ ଲାଗିଲା। ବହୁତ ବୁଲାବୁଲି କଲୁ, ଝରଣା ବା ଅଛି, ଖେଳଣା ଅଛି, ସବୁ ଅଛି, ବହୁତ ଭଲ ଲାଗେ। ଏବଂ ନୂତନ ବର୍ଷ ପାଇଁ ସାନ ଘାଗରାରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହ ଲୋକ ଆସିକି ଭୋଜି କରିକି ଯାଉଛନ୍ତି। ପୋଲିସ ପ୍ରଶାସନ, ସବ୍ କଲେକ୍ଟର ଅଫିସ ଷ୍ଟାଫ୍ ଏବଂ ସିକ୍ୟୁରିଟି ସଂସ୍ଥା ସମସ୍ତେ ନିଜ ନିଜ ଡ୍ୟୁଟି ଠିକ୍ ଭାବରେ କରୁଥିବାରୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ପ୍ରବଳ ଭିଡ଼ ଲକ୍ଷ୍ୟ କରାଯାଉଛି। କେନ୍ଦୁଝର ସାନ ଘାଗରାରେ ନୂଆ ବର୍ଷ ପାଇଁ ଏଠାକୁ ଲକ୍ଷାଧିକ ପର୍ଯ୍ୟଟକ ଛୁଟି ଆସିଥାନ୍ତି, ତେଣୁ ପ୍ରଶାସନ ଓ ପୋଲିସ ପକ୍ଷରୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୂତନ ବର୍ଷ ପାଇଁ ସାନ ଘାଗରାରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହ ଲୋକ ଆସିକି ଭୋଜି କରିକି ଯାଉଛନ୍ତି। ପୋଲିସ ପ୍ରଶାସନ, ସବ୍ କଲେକ୍ଟର ଅଫିସ ଷ୍ଟାଫ୍ ଏବଂ ସିକ୍ୟୁରିଟି ସଂସ୍ଥା ସମସ୍ତେ ନିଜ ନିଜ ଡ୍ୟୁଟି ଠିକ୍ ଭାବରେ କରୁଥିବାରୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ପ୍ରବଳ ଭିଡ଼ ଲକ୍ଷ୍ୟ କରାଯାଉଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ ହେଲା। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ମୁଁ ବାପି, ନମସ୍କାର।